ମାଙ୍କର ଯେଉଁ ଷୋଳ ପୂଜା ହେଲା ମୂଳାଷ୍ଟମୀରୁ ମହାଅଷ୍ଟମୀ ଏବଂ ଷଷ୍ଠୀ ସପ୍ତମୀ ଅଷ୍ଟମୀ ଆଜି ହେଉଛି ଲାଷ୍ଟ ପୂଜା ମାଙ୍କର। ଆଜି ଯେଉଁ ସକାଳୁ ମାଙ୍କର ମନ୍ଦିର ଖୋଲା ହେଲା 5:10 ତାପରେ ମା' ବର୍ତ୍ତମାନ ମାର୍ଜନା ହେଉଛନ୍ତି। ମା' ଗାଧୋଇ ସାରିଲା ପରେ ମାଙ୍କର ବେଶ କରାଯିବ, ମହିଷାମର୍ଦ୍ଦିନୀ ବେଶ। ତାପରେ ମାଙ୍କର ବିଭିନ୍ନ ପ୍ରକାର ଭୋଗ ଲାଗି କରାଯିବ ଏବଂ ଭକ୍ତମାନେ ବର୍ତ୍ତମାନ ଯେଉଁ ଆସିଛନ୍ତି ସବୁ ମାଙ୍କର ଆଜି ମେନ୍ ଭୋଗ ହେଉଛି ମାଙ୍କର ଚୁଡ଼ା ଆଉ ମଣ୍ଡା କାକରା ଆରିସା ପିଠା ନଡ଼ିଆ କଦଳୀ ପଣା ଭୋଗ ଏସବୁ ଇତ୍ୟାଦି ଇତ୍ୟାଦି ଭୋଗ ସବୁ ମାଙ୍କର ହେଉଛି ମେନ୍ ଭୋଗ। ଆଜିର ଯେଉଁ ମହାଷ୍ଟମୀର ଭୋଗ ଆଜି ହେଉଛି ମେନ୍ ଭୋଗ। ଏ ରାତିରେ ଯେଉଁ ମାଙ୍କର ଚାମଣ୍ଡା ବେଶ କରାଯିବ, ମହାଲକ୍ଷ୍ମୀ ମହାକାଳୀ ମହା ସରସ୍ୱତୀ ଆଜି ହେଉଛି ସବୁଠାରୁ ଲାଷ୍ଟ ବେଶ ଚାମଣ୍ଡା ବେଶ। ମାଙ୍କର କାଳିକା ନୃତ୍ୟ ବାହାରିବ, ତାପରେ ମା' ନିଜେ ଯିବେ ପୁରୁଣା ସ୍ଥାନକୁ ଯେଉଁଠି ମାଙ୍କର ପୁରୁଣା ସ୍ଥାନ ଅଛି ନଣ୍ଡାଦେଉଳ, ମା' ଏଠୁ ବାହାରିଲା ପରେ ସେଠି କାଳିକା ବାହାରିବେ, ତାପରେ ମାଙ୍କର ସୁନାବେଶ କରାଯିବ। ଭକ୍ତମାନେ ବହୁତ ସମାଗମ, ରାତି 4 ଭକ୍ତମାନେ ଆସୁଛନ୍ତି। ସେଥିପାଇଁ ଯେଉଁ ଭକ୍ତମାନେ ଆଜି ଯାହା ଚିନ୍ତା କରିକିରି ଆସନ୍ତି, ମା' ତାଙ୍କର କାର୍ଯ୍ୟ ନିଶ୍ଚୟ ପୂର୍ଣ୍ଣ କରନ୍ତି। ସବୁ ଭକ୍ତମାନଙ୍କର ମା' ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସର୍ବକାମନା ପୂର୍ଣ୍ଣ କରନ୍ତୁ, ଦୟା କରନ୍ତୁ, ଦୟାମୟୀ ବାଗଦେବୀ ସରସ୍ୱତୀ। ସେଥିପାଇଁ ମହା ଆଜିର ମହାତ୍ମ ହେଉଛି ଲାଷ୍ଟ ମାଙ୍କର ଚାମୁଣ୍ଡା ଭେଷ। ଯେଉଁ ଚାମୁଣ୍ଡା ଭେଷ ଏବେ ଷୋଡ଼ଶ ଉପଚାର ପୂଜା କରାଯିବ ଏବଂ ଯେଉଁ ଅଷ୍ଟମୀର ଲାଷ୍ଟ ପୂଜାରେ ଯେଉଁ ଚାମୁଣ୍ଡା ଭେଷ ଯେଉଁ ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ମା' ଡାକିଥିବେ ସେମାନଙ୍କୁ ଆଜି ଲାଷ୍ଟ ପୂଜା ଦେଇକରି ମା' ତାଙ୍କୁ ଇଦା କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।